ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କଲେ ଅସିତ୍ ତ୍ରିପାଠୀ। ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଠାରୁ ସେ ଦାୟିତ୍ୱ ନେଇଛନ୍ତି। 1986 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅସିତ୍ ହୋଇଛନ୍ତି ରାଜ୍ୟର 43ତମ ମୁଖ୍ୟ ଶାସନ ସଚିବ। ଦାୟିତ୍ୱ ନେବା ପରେ ପ୍ରତିକ୍ରିୟା ରଖିଛନ୍ତି ଅସିତ୍ ତ୍ରିପାଠୀ। ଚାରିଟି ଦିଗ ଉପରେ ଦିଆଯିବ ଗୁରୁତ୍ୱ। ପ୍ରଥମେ 5ଟି କିଭଳି ସବୁ ବିଭାଗରେ ଲାଗୁ ହେବ ତା ଉପରେ ଗୁରୁତ୍ୱ ଦିଆଯିବ। ସମୟ ଓ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଯିବା ସହ ଶୀଘ୍ର ନିଷ୍ପତ୍ତି ଗ୍ରହଣ ଉପରେ ଫୋକସ୍ ରହିବ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପ୍ରକଳ୍ପ କାମ ସାରିବା ଉପରେ ଗୁରୁତ୍ୱ ଦିଆଯିବ। ଫାଇଲ୍ ମୁଭମେଣ୍ଟ କିଭଳି ରକେଟ୍ ଭାବେ ହେବ ତା ଉପରେ ଧ୍ୟାନ ଦିଆଯିବ। ବିଶେଷ କରି ଗମନାଗମନ, ରାସ୍ତା, ଶିଳ୍ପ ପାଇଁ ଭିତ୍ତିଭୂମିର କିଭଳି ଉନ୍ନତି କରାଯିବ ତା ଉପରେ ମଧ୍ୟ ଫୋକସ୍ ରହିବ। କିଭଳି ଭାବେ ସାଧାରଣ ଲୋକଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚିପାରିବ ତା ଉପରେ ଖାସ୍ ନଜର ରହିବ। ଟିମ୍ ସ୍ପିରିଟ୍କୁ ଓ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବେ ବୋଲି ଅସିତ୍ ତ୍ରିପାଠୀ କହିଛନ୍ତି। 50 ଏଜେଣ୍ଡା କଣ୍ଟେକ୍ସଟରେ ପ୍ରତ୍ୟେକ ଡିପାର୍ଟମେଣ୍ଟର ଯେଉଁ 5-3 ଚାର୍ଟର ତିଆରି କରିଛନ୍ତି, କରାହେଇଛି, ସେଟା ଆପଣ ଯଦି ଦେଖିବେ ସେଥିରେ ବହୁତ ଟାଇମ୍ ବାଉଣ୍ଡ ଜିନିଷ ଅଛି। ଓପନ୍ ଏଣ୍ଡେଡ୍ ମୋଟେ ନାହିଁ, ଟାଇମ୍ ବାଉଣ୍ଡ। ଏହି ବର୍ଷ 2019-20ରେ କ'ଣ କ'ଣ ପ୍ରତ୍ୟେକ ଡିପାର୍ଟମେଣ୍ଟ କରିବେ ସେଇଟା ଅତି କ୍ଲିଅରଲି ଆଉ ଏକଦମ ପ୍ରିସାଇଜଲି ଲେଖାଯାଇଛି, ଯେଉଁଥିପାଇଁ ଡିପାର୍ଟମେଣ୍ଟ ଇଜ୍ ଆକାଉଣ୍ଟେବୁଲ। ଆକାଉଣ୍ଟେବୁଲ ଡିପାର୍ଟମେଣ୍ଟର ସେକ୍ରେଟେରୀ ଆଣ୍ଡ ଅଲ୍ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ଆର୍ ଆକାଉଣ୍ଟେବୁଲ। ୱାନ୍ ଅଫ୍ ମାଇ ଫର୍ଷ୍ଟ ପ୍ରାୟୋରିଟି ଇଜ୍ ଟୁ ମନିଟର ଦ୍ୟାଟ୍ ଯେଉଁ ସବୁ ଚାର୍ଟରରେ ସାଇନ୍ କରିଛନ୍ତି ଯେଉଁ ଡିପାର୍ଟମେଣ୍ଟସ୍, ସେଇଟା କେମିତି ଆମେ ଆଚିଭ୍ କରିବା।